മുതമുയർത്തി അഭിമുഖത്തിന് അവർക്ക് പ്ലസ് ടു ഫോർത്ത് സെമിസ്റ്റർ മാത്തമാറ്റിക്സ്. ଆଜି ମୁଁ ଆଲୋଚନା କରିବି ପରସେଣ୍ଟେଜ୍. କ୍ୱେଶ୍ଚନ୍ ନମ୍ବର ୱାନ୍, ରାମ ହାର୍ ଆର୍ ଏସ୍ 2100 ଲିଫ୍ଟ ଆଫ୍ଟର୍ ସପିଂ 30% ଅଫ୍ ଦ ମନି ହି ଟୁକ୍ ଫର୍ ସପିଂ, ହାଉ ମଚ୍ ମନି ଡିଡ୍ ହି ଟୁକ୍ ଏଲଙ୍ଗ ୱିଥ୍ ହିମ୍. ଏହାର ମାନେ ହେଉଛି, ରାମ ସପିଂ ପାଇଁ ନେଇଥିବା ଅର୍ଥର 30% ଖର୍ଚ୍ଚ କଲା ପରେ ତା'ର 2100 ଟଙ୍କା ତା ପାଖରେ ରହିଲା, ତେବେ ସେ କେତେ ଟଙ୍କା ନେଇ ମାର୍କେଟ ଯାଇଥିଲା? ତା'ର ଆନ୍ସର୍ରେ 30% ଖର୍ଚ୍ଚ କଲା ପରେ ତା'ର ରହିଲା କେତେ ନା 2100 ଟଙ୍କା ତା ପାଖରେ ରହିଲା, ତାହେଲେ ସେ ଏଠି ଆମେ କହିଦେବା 100% ମାଇନସ୍ 30% ଇକ୍ୱାଲ୍ ଟୁ 70%, ତାହେଲେ ସେ ଇକ୍ୱାଲ୍ ଟୁ 70% ଇକ୍ୱାଲ୍ ଟୁ 2100, ତାହେଲେ 100% ଇକ୍ୱାଲ୍ ଟୁ 2100 × 100/70, ଠିକ ଗୋଟେ ଶୂନ କଟିଗଲା, 7 × 7 7 × 21 = 0, ତାପରେ ଆମର 300 × 10 ଗୁଣିଦେଲେ ହେଇଯିବ 3000, ତାହେଲେ ଆମର ରାମ ମାର୍କେଟକୁ କେତେ ଟଙ୍କା ନେଇକି ଯାଇଥିଲା ନା 3000 ଟଙ୍କା ନେଇକି ଯାଇଥିଲା ଆନ୍ସର୍. ଆଜିର ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଛି. ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।